ଆମେ ପ୍ରତିବର୍ଷ ପୂଜା କରୁଥିଲୁ, କିନ୍ତୁ ଆମେ ମନ୍ଦିର ସାଙ୍ଗରେ ଜଡ଼ିତ ହେବା ପାଇଁ ବହୁତ ଚେଷ୍ଟା କରିଥିଲୁ। ଯାହା ହେଉ, ପ୍ରଭୁଙ୍କର ଆଶୀର୍ବାଦରୁ ଆମକୁ ସେ ସୁଯୋଗ ମିଳିଛି। ଆମେ ଆସନ୍ତାକାଲି 1 ତାରିଖ ବୁଧବାର ଦିନ 11ଟା ବେଳେ ଆମର ପୂଜାପଣା ନିଜ ଘରୁ ସମସ୍ତ ପୂଜାକୁ ଆସି ଏଠି ପ୍ରତିଷ୍ଠା କରିବେ। ଆମର ଏଠି ପୂଜାପଣ୍ଡ ଅଛନ୍ତି, ବରୁଣ ହାଉତ ଅଛନ୍ତି, ଏବେ ଦଳିତା ଅଛନ୍ତି, ମହା ଯୋଗ ଅଛନ୍ତି, ମହାସଭାନି ଯୋଗ ସମସ୍ତେ ଏମିତି 30-40 ଜଣ ନିମନ୍ତ୍ରଣ ହେଇଛି। ଆଡମ୍ବର ଭାବରେ କରାଯିବ, 11ଟା ବେଳେ କରାଯିବ, ପ୍ରତିଷ୍ଠା କରାଯିବ ଆଉ, ମଣ୍ଡପଟାକୁ ପ୍ରତିଷ୍ଠା କରାଯିବ। ପ୍ରତିଷ୍ଠା ହେବା ଦ୍ୱାରା ଆମେ ଆସନ୍ତା ହେରା ପଞ୍ଚମୀ ମା ସାଆନ୍ତାଣୀ ଲକ୍ଷ୍ମୀ ଆସିବି, ଆମ ମନ୍ଦିର ସମ୍ମୁଖରେ ପଞ୍ଚିଟା ପାଇବେ, ଭୋଗ ହେବ। ବାହୁଡ଼ା ଦିନ ଜଗନ୍ନାଥ ପ୍ରଭୁ ବଠାକୁ ସୁଭଦ୍ରା ପ୍ରଭୁ ସୁଦର୍ଶନଙ୍କୁ ପହଞ୍ଚି ତାଙ୍କ ମନ୍ଦିର ପ୍ରଶାସନ ସେବକମାନେ ଆସି ଏଠି କରିବେ। ଏଇଟା ପରମ୍ପରା ଆମର ପିଲା ଛୁଆ ପର୍ଯ୍ୟନ୍ତ ଏସବୁ ଜଡ଼ିତ ଆମେ ସେହି ସମସ୍ତେ ଏସବୁ ଆମ କମିଟିର ସମସ୍ତ ସଭ୍ୟ ନେଇକି ଆଗ୍ରହୀ ଅଛନ୍ତି, ଏଇଟା ଚେଷ୍ଟା କରିବୁ। ସ୍ୱୀକୃତି ମିଳିବାକୁ ଯାଉଛି, ବହୁତ ଖୁସି, ବହୁତ ଖୁସି। ଆମ ବଡ଼ିର ସମସ୍ତ କର୍ମକର୍ତ୍ତା ଏଥିପାଇଁ ବହୁତ ଖୁସି। ସାଇ ବସିନ୍ଦା ଅଛନ୍ତି, ବହୁତ ଆଲୋଚନା ବହୁତ ଆଡ଼ମ୍ବରେ ବି ହେବ। ନୀଳାଦ୍ରୀ ଅଭୟ ମହାବୀରଙ୍କର ଯେଉଁ ଏଠି ମନ୍ଦିର 1982 ଅନୁଷ୍ଠିତ ହୋଇଛି, ଏ ମନ୍ଦିର ପୁରୀର ଅନେକ ମହାବୀର ଅଛନ୍ତି, ଅନେକ ମହାବୀରଙ୍କ ସହିତ ଏ ମହାବୀର ସ୍ୱତନ୍ତ୍ର ମହାବୀର। କାରଣ ଏଠି ଏଇ ଯେଉଁ ମନ୍ଦିର ନିଜକୁ ଯେଉଁ ପ୍ରଶାସନ ତରଫରୁ ଯେଉଁ ପରମିଶନଟା ମିଳିଲା, ଆଜିକି 35-36 ବର୍ଷ ହେଲା ମିଳିନଥିଲା। ମହାପ୍ରଭୁଙ୍କର ସେତିକି କରୁଣା ହେବାରୁ ମହାପ୍ରଭୁ ବଡ଼ଦାଣ୍ଡରେ ବିଜୟ ସମୟରେ ଯେତେବେଳେ ଫେରିବେ ବାହୁଡ଼ା ଯାତ୍ରାରେ, ପ୍ରଥମ ପନ୍ତିଭୋଗ ଏଠି ଅର୍ପଣ କରିବେ। ସେଥିପାଇଁ ଇଏ ଅଞ୍ଚଳ ପୁରୀ ସହରବାସୀ ଏବଂ ଓଡ଼ିଶାବାସୀ ଗର୍ବିତ ଯେ ଅଭୟ ମହାବୀରଙ୍କ ପାଖରେ ପ୍ରଥମେ ଭୋଗ ଲାଗିହେବ, ବୁଝିପାରିଲେ। ସେକେଣ୍ଡ କଥା ହେଲା କ'ଣ, ଏଠି ପଣ୍ଡାପୂଜା ନିଯୋଗ ମନ୍ଦିର ପ୍ରଶାସନ ସମସ୍ତ କର୍ମକର୍ତ୍ତା ସେଇଠି ଯେଉଁ କାଲି ଯେଉଁ ଯଜ୍ଞଟା ଉପସ୍ଥାପନ କରାଯିବ, ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ଯେଉଁ ଆମର ପନ୍ତିଭୋଗଟା ହେରା ପଞ୍ଚମୀ ଦିନ କରାଯିବ, ଏ ଅଞ୍ଚଳବାସୀ ପୁରୀ ସହରବାସୀ ଲକ୍ଷ ଲକ୍ଷ ଲୋକ ଯେଉଁ ଆସିବେ ଜାଣିବେ ଯେ ଅଭୟ ମହାବୀରଙ୍କର କରୁଣାକୁ ଉପକାର ଥିଲା। ଆଜିକି 30-35 ବର୍ଷ କାଳ ଯେଉଁ କାର୍ଯ୍ୟଟା ହୋଇପାରୁନଥିଲା, ଏବେ ମଧ୍ୟ ସେଇଟା ଚେଷ୍ଟା ଚାଲିଛି। ଅଟକି ଥିଲା କ'ଣ, ବର୍ତ୍ତମାନ ମନ୍ଦିର ପ୍ରଶାସନ ବହୁତ ଥର କହିଥିଲେ ଏ କର୍ମକର୍ତ୍ତା କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହୋଇନଥିଲା, ଏବେ ମହାପ୍ରଭୁଙ୍କର ସବୁ ପ୍ରକାର ଆଡ୍ରେସ୍ ମିଳିଲା, ସେ ଦୃଷ୍ଟିରୁ ବହୁତ ଚାଲିଛି। ନା ନା ନା, କର୍ମକର୍ତ୍ତାଙ୍କ ଫଣ୍ଡିଂ ଚାଲିଛି, ଏବେ ମହାବୀରଙ୍କ କରୁଣାରୁ ସବୁ ଯାହା ଯେମିତି ଆବଶ୍ୟକ। ଆଜ୍ଞା ଆଜ୍ଞା ଆଜ୍ଞା, ଜନଗହଳିରେ କାଲି ବର୍ତ୍ତମାନ ସମସ୍ତ ସେବାୟତମାନେ ଆସିବେ, ଏଠାକାର କର୍ମକର୍ତ୍ତା 150 କର୍ମକର୍ତ୍ତା ରହିବେ, ପୁରୀ ସହରବାସୀ ଉପକୃତ ହେବେ, ପୁରୀ ସହରବାସୀ ସାରା ଓଡ଼ିଶା ବି ଜାଣିବ ଅଭୟ ମହାବୀର ଯେଉଁ ମହାବୀର ଅଛନ୍ତି। ଆମର ଯେତେ ଜଣ ମହାବୀର, ସିଦ୍ଧ ମହାବୀର ଅଛି, କାନଣ୍ଡରା ମହାବୀର ଅଛନ୍ତି, ଦକ୍ଷିଣେନ୍ଦ୍ର ମହାବୀର ଅଛନ୍ତି, ସେ ମହାବୀର ସହିତ ଏଇଟା ପୁରା ଅଂଶବିଶେଷ, ମାନେ ଜଗନ୍ନାଥ ସଂସ୍କୃତି ସହିତ ଏଇଟା ପୁରା ଲିପିବଦ୍ଧ ହୋଇକରି ସାରା ଓଡ଼ିଶା ଜାଣିବ ଯେ ହଁ ଅଭୟ ମହାବୀର ଉପରେ ବର୍ତ୍ତମାନ ଏଠି ପନ୍ତିଭୋଗ, ଯେମିତି ମାଉସୀ ମା ମନ୍ଦିର ପନ୍ତିଭୋଗ ହୁଏ, ଏଠି ସେମିତି ପନ୍ତିଭୋଗ ନିର୍ଦ୍ଦେଶ କରାଯିବ। ଏଇଠି ଯେଉଁ ନୂତନ ପନ୍ତିଭୋଗ ମଣ୍ଡପ ଆରମ୍ଭ ହେଉଛି, ମନ୍ଦିର ପ୍ରଶାସନ ତରଫରୁ ପୂଜା ମଣ୍ଡାମାନେ ନିଯୋଗ ଆସିବେ, ଏଠି ନୂତନ ପନ୍ତି ମଣ୍ଡପ କାଲି ଅନୁଷ୍ଠିତ ହେବ, ଯଜ୍ଞ ହେବ, ପ୍ରତିଷ୍ଠା ହେବ। ଆଉ ଆଜ୍ଞା, ମନ୍ଦିର ନୀତି ଯେମିତି ହେଉଛି ଏଠି ସେମିତି ପନ୍ତିଭୋଗ ନୀତି ହେବ, ଆଉ ହେରା ପଞ୍ଚମୀ ଦିନ ହେବ, ବାହୁଡ଼ା ଦିନ ବି ହେବ ପନ୍ତିଭୋଗ। ଆଉ ଏଠି ମହାବୀରଙ୍କର ମନ୍ଦିର ଅଛି ଯେଉଁ, ସେଇଟା ମନ୍ଦିର ସହିତ ପନ୍ତିଭୋଗ ସହିତ ଜଡ଼ିତ ହୋଇଯିବ, ଆଉ ପ୍ରତିଷ୍ଠା ଆରମ୍ଭ ହେଲେ ଚାଲିବ, ପ୍ରତିବର୍ଷ ଏଇଟା ଚାଲିବ। ଆମେ ତ ପ୍ରସ୍ତୁତି ଜୋରଦାର କରିଥିଲୁ, କ'ଣ ନା ଏଇ ସଂସ୍ଥାଟି 80 ମସିହାରୁ ଆରମ୍ଭ ହୋଇଛି, ସବୁ ବର୍ଷ ଭଗବାନଙ୍କ ପନ୍ଥି ସମୟରେ ଆମେ ପନ୍ଥି ଦେଉ। 2 ବର୍ଷ ହେଲା ପଦ୍ମର ପ୍ରଶାସନକୁ ଆମେ ଦରଖାସ୍ତ କରିଥିଲୁ ଯେ ଆମକୁ କେମିତି ତାଙ୍କ ନୀତି ଭାବେ ଆମକୁ ଜଡ଼ିତ କରାଯାଉ, ତେଣୁ ଏବେ ସେ ଆମକୁ ସର୍ବୋଚ୍ଚ ସନ୍ତକ ଦେଇଛନ୍ତି ଯେ ଏ ବର୍ଷ ଅନୁମତି ଦିଆଯିବ, ତୁମେ କର। ତେଣୁ ଆଜି ସେଇ ଦିନ ଆସିଛି, କାଲି ଆମେ ସେଇ ପ୍ରତିଷ୍ଠା ଦିବସକୁ ପାଳନ କରୁଛୁ। ମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଅଛି, ପୂଜାପଣ୍ଡା ନିଯୋଗ ନିର୍ଦ୍ଦେଶ ଅନୁସାରେ କାଲି 11ଟା ସମୟରୁ ଏ ବର୍ତ୍ତମାନ ତାଙ୍କର ନୀତିକାନ୍ତି ଆରମ୍ଭ ହେଲା, ପ୍ରତିଷ୍ଠା ଦିବସ ଆରମ୍ଭ।